ନମସ୍କାର। ଆଜିର ଏହି ବିଶ୍ଳେଷଣକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବିନା କୌଣସି ଡେରି କରି ଆସନ୍ତୁ, ସିଧାସଳଖ ଆମର ବିଷୟବସ୍ତୁ ଭିତରକୁ ଯିବା। ଆଜିର ଏହି ସେସନଟି ବିଶେଷ କରି ସେଇମାନଙ୍କ ପାଇଁ ପ୍ରସ୍ତୁତ, ଯେଉଁମାନେ କମ୍ପ୍ୟୁଟର ଦୁନିଆରେ ନିଜର ପ୍ରଥମ ପାଦ ରଖୁଛନ୍ତି। କମ୍ପ୍ୟୁଟର ଶିଖିବା ବେଳେ ପ୍ରଥମେ ପ୍ରଥମେ ଟିକେ ଭୟ କିମ୍ବା ଦ୍ୱନ୍ଦ୍ୱ ଲାଗିବା ସ୍ୱାଭାବିକ। କିନ୍ତୁ ବିଶ୍ୱାସ କରନ୍ତୁ, ପ୍ରକୃତିରେ ଦେଖିବାକୁ ଗଲେ ଏହା ଆଦୌ କଷ୍ଟକର ନୁହେଁ। ଏହି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ ମାଧ୍ୟମରେ ସବୁକିଛି ବହୁତ ସହଜ ଲାଗିବ ଏବଂ କମ୍ପ୍ୟୁଟର ପ୍ରତି ଥିବା ସମସ୍ତ ଭୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆଜିର ମୁଖ୍ୟ ଆଜେଣ୍ଡା ଉପରେ ଟିକେ ନଜର ପକାଇବା। ମୁଖ୍ୟତଃ ତିନୋଟି ବିଷୟ ଉପରେ ଧ୍ୟାନ ଦିଆଯିବ। ପ୍ରଥମେ, ଜରୁରୀ ହାର୍ଡୱେର୍ ବିଷୟରେ ଜ୍ଞାନ। ଦ୍ୱିତୀୟରେ, ମେସିନ୍ କିପରି ଚାଲୁ କରାଯାଏ ଏବଂ ତୃତୀୟରେ, କାମ ସରିବା ପରେ ଏହାକୁ ସୁରକ୍ଷିତ ଭାବରେ ବନ୍ଦ କରିବା। ଏହି ତିନୋଟି ପଦକ୍ଷେପ ଶିଖିବା ଦ୍ୱାରା ବାହ୍ୟ ଯନ୍ତ୍ରପାତିକୁ ଚିହ୍ନିବାଠାରୁ ଆରମ୍ଭ କରି ମେସିନ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ଏକ ସ୍ପଷ୍ଟ ଧାରଣା ମିଳିଯିବ। ତେବେ ଆରମ୍ଭ କରାଯାଉ ଆମର ପ୍ରଥମ ଭାଗ, ଜରୁରୀ ହାର୍ଡୱେର୍ ବିଷୟରେ ଜ୍ଞାନ। ଟେବୁଲ ଉପରେ ଦେଖାଯାଉଥିବା ବିଭିନ୍ନ ଉପକରଣଗୁଡ଼ିକ ସହିତ ଏହା ହେଉଛି ଆମର ଏକ ପ୍ରାଥମିକ ପରିଚୟ। ପ୍ରଥମେ ଆସନ୍ତୁ ମନିଟର ବିଷୟରେ ଜାଣିବା। ଏହାକୁ ଦେଖିଲେ ଠିକ୍ ଗୋଟିଏ ଟେଲିଭିଜନ ସ୍କ୍ରିନ୍ ପରି ଲାଗେ, ତେଣୁ ଏହାକୁ ଚିହ୍ନିବା ବହୁତ ସହଜ। ସିଷ୍ଟମ ଭିତରେ ଯାହା ବି ଡିଜିଟାଲ କାମ ହେଉଛି, ଏହା ସେହି ସବୁ ତଥ୍ୟକୁ ସ୍କ୍ରିନ୍ ଉପରେ ଦେଖାଇଥାଏ। ସହଜ ଭାଷାରେ କହିଲେ, ଏହା ହେଉଛି କମ୍ପ୍ୟୁଟରର ସେହି ଭିଜୁଆଲ ଡିସପ୍ଲେ ୱିଣ୍ଡୋ, ଯେଉଁଠାରେ ସବୁକିଛି ଦେଖିବାକୁ ମିଳେ। ଏହାପରେ ଆସୁଛି କିବୋର୍ଡ। ନାମରୁ ହିଁ ଜଣାପଡ଼ୁଛି ଯେ ଏହା ହେଉଛି ଅନେକ ଗୁଡ଼ିଏ କି ବା ବଟନ୍ ଥିବା ଏକ ବୋର୍ଡ। ଯେକୌଣସି ପ୍ରକାରର ଲେଖାଲେଖି ବା ଟାଇପିଂ କରିବା ପାଇଁ ଏବଂ ମେସିନ୍ ଭିତରକୁ ଆମର ନିର୍ଦ୍ଦେଶ ପଠାଇବା ପାଇଁ ଏହାକୁ ବ୍ୟବହାର କରାଯାଏ। କମ୍ପ୍ୟୁଟର ସହିତ କଥାବାର୍ତ୍ତା କରିବାର ଏହା ହେଉଛି ସବୁଠାରୁ ପ୍ରମୁଖ ମାଧ୍ୟମ। ଆଉ ଏବେ ମାଉସ୍ କଥା ଆଲୋଚନା କରିବା। ଏହା ହାତରେ ଧରିବା ଭଳି ଏକ ଛୋଟ ଡିଭାଇସ୍, ଯାହା ସ୍କ୍ରିନ୍ ଉପରେ ଦେଖାଯାଉଥିବା ତୀର ଚିହ୍ନ ବା ଆରୋକୁ ଏପଟ ସେପଟ କରିବାରେ ସାହାଯ୍ୟ କରେ। ଏଥିରେ ମୁଖ୍ୟତଃ ଦୁଇଟି ବଟନ୍ ଥାଏ, ଲେଫ୍ଟ କ୍ଲିକ୍ ଏବଂ ରାଇଟ୍ କ୍ଲିକ୍। କୌଣସି ଜିନିଷକୁ ସିଲେକ୍ଟ ବା ଚୟନ କରିବା ପାଇଁ ଲେଫ୍ଟ କ୍ଲିକ୍ ସବୁଠାରୁ ଅଧିକ ବ୍ୟବହାର ହୁଏ। ଏହାଛଡ଼ା ମଝିରେ ଏକ ସ୍କ୍ରୋଲ୍ ହ୍ୱିଲ୍ ଥାଏ, ଯାହା ସାହାଯ୍ୟରେ ସ୍କ୍ରିନ୍ର ଥିବା ପୃଷ୍ଠାକୁ ବହୁତ ଆରାମରେ ଉପର ତଳ କରାଯାଇପାରେ। ଏବଂ ଏହି ଜିନିଷଟି ପ୍ରକୃତରେ ବହୁତ ଆକର୍ଷଣୀୟ। ଏହି ଯେଉଁ ବାକ୍ସ ପରି ଜିନିଷଟି ରହିଛି, ତାହାକୁ ସିପିୟୁ ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କୁହାଯାଏ। ବୁଝିବାକୁ ଗଲେ, ଏହା ହେଉଛି କମ୍ପ୍ୟୁଟରର ମୁଖ୍ୟ ଇଞ୍ଜିନ୍। ହାର୍ଡ ଡିସ୍କ ଏବଂ ଗ୍ରାଫିକ୍ କାର୍ଡ ଭଳି ସବୁ ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ଅଂଶଗୁଡ଼ିକ ଏହା ଭିତରେ ହିଁ ସୁରକ୍ଷିତ ହୋଇ ରହିଥାଏ। ଏହି ସିପିୟୁ ମାଧ୍ୟମରେ ହିଁ ପୁରା ଡେସ୍କଟପ୍ ସିଷ୍ଟମଟି ପରିଚାଳିତ ହୁଏ, ଅର୍ଥାତ୍ ଏହା ବିନା କମ୍ପ୍ୟୁଟର ଅଚଳ। ହାର୍ଡୱେର୍ ତାଲିକାରେ ଶେଷରେ ରହିଛି ସ୍ପିକର। କମ୍ପ୍ୟୁଟରରୁ ଆସୁଥିବା ଯେକୌଣସି ଶବ୍ଦ ବା ଗୀତ ଶୁଣିବା ପାଇଁ ଏହି ଅଡିଓ ଡିଭାଇସ୍ଗୁଡ଼ିକୁ ସିଷ୍ଟମ ସହିତ ଯୋଡ଼ାଯାଇଥାଏ। ଏହା ଆମର ମନୋରଞ୍ଜନରେ ବହୁତ ସାହାଯ୍ୟ କରେ। ବର୍ତ୍ତମାନ ଆମେ ସବୁ ପ୍ରମୁଖ ହାର୍ଡୱେର୍ ବିଷୟରେ ଜାଣିଗଲେଣି। କିନ୍ତୁ ଏବେ ମନରେ ଏକ ନୂଆ ଏବଂ ମଜାଦାର ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ଏହି ମେସିନ୍ଗୁଡ଼ିକୁ ଚାଲୁ କରାଯାଏ କିପରି? କାରଣ କେବଳ ଉପକରଣକୁ ଦେଖିଦେଲେ ତ କାମ ସରିବ ନାହିଁ, ବରଂ ତାହାକୁ ନିଜେ ଚଳାଇବା ଶିଖିବା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଦେଖିବା। ଆମେ ବର୍ତ୍ତମାନ ଆମର ଦ୍ୱିତୀୟ ଭାଗ ଆଡ଼କୁ ଅଗ୍ରସର ହେଉଛୁ, ମେସିନ୍ ଚାଲୁ କରିବା। ନୂଆ ଶିକ୍ଷାର୍ଥୀମାନଙ୍କୁ ଏଥିପାଇଁ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏକ କମ୍ପ୍ୟୁଟର ଷ୍ଟାର୍ଟ କରିବା ହେଉଛି ଏକ ବହୁତ ସିଧାସଳଖ ତଥା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରକ୍ରିୟା। ଡେସ୍କଟପ୍ ଚାଲୁ କରିବାର ପଦକ୍ଷେପଗୁଡ଼ିକ ଖୁବ୍ ସରଳ। ସବୁଠାରୁ ପ୍ରଥମ କାମ ହେଉଛି ସିପିୟୁ ଏବଂ ମନିଟରର ପାୱାର କେବଲକୁ ପ୍ଲଗ୍ରେ ଲଗାଇବା। ତାପରେ କାନ୍ଥରେ ଥିବା ସୁଇଚ୍କୁ ଅନ୍ କରିବାକୁ ପଡ଼ିବ। ଏବେ ଆସୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, ସିପିୟୁରେ ଥିବା ମୁଖ୍ୟ ପାୱାର ବଟନକୁ ଦବାଇବା। ଏହା କଲା ପରେ ଆପେ ଆପେ ମନିଟରରେ ସ୍କ୍ରିନ୍ ଆସିଯିବ। ଆଉ ଯଦି ସିଷ୍ଟମରେ ଆଗରୁ କୌଣସି ପାସୱାର୍ଡ ରଖାଯାଇଥାଏ, ତେବେ ତାହାକୁ ଏଣ୍ଟର କରିବାକୁ ପଡ଼ିବ। ବାସ୍, ଏତିକି ହିଁ ଆମକୁ କରିବାକୁ ହୁଏ। କିନ୍ତୁ ଯଦି ଆମେ ଲ୍ୟାପଟପ୍ ବା ମ୍ୟାକବୁକ୍ କଥା କହିବା, ତେବେ ଏହା ଡେସ୍କଟପ୍ ତୁଳନାରେ ଆହୁରି ସହଜ। ଏଥିରେ ଅଲଗା କରି କୌଣସି ତାର ଲଗାଇବା ଦରକାର ନାହିଁ। କେବଳ ଲ୍ୟାପଟପ୍ର ଢାଙ୍କୁଣୀ ବା ଲିଡ୍କୁ ଖୋଲିବାକୁ ପଡ଼ିବ ଏବଂ ଏଥିରେ ଲାଗିଥିବା ବିଲ୍ଟ ଇନ୍ ପାୱାର ବଟନ୍ ଦବାଇବାକୁ ହେବ। ସ୍କ୍ରିନ୍ ଆସିବା କ୍ଷଣି ପାସୱାର୍ଡ ଦେଇ ଆରାମରେ ନିଜ କାମ ଆରମ୍ଭ କରିହେବ। ବର୍ତ୍ତମାନ ଆମେ ଏହି ଗାଇଡ୍ର ଅନ୍ତିମ ତଥା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭାଗରେ ପହଞ୍ଚି ଯାଇଛୁ, ସୁରକ୍ଷିତ ଭାବରେ ମେସିନ୍ ବନ୍ଦ କରିବା। ମନେ ରଖନ୍ତୁ, କାମ ସରିବା ପରେ କମ୍ପ୍ୟୁଟରକୁ ଠିକ୍ ଭାବରେ ବନ୍ଦ କରିବା ନିହାତି ଜରୁରୀ, କାରଣ ଏପରି ନ କଲେ ଆମର ଗୁରୁତ୍ୱପୂର୍ଣ୍ଣ ଡାଟା ନଷ୍ଟ ହେବାର ଭୟ ରହିଥାଏ। ୱିଣ୍ଡୋଜ୍ କମ୍ପ୍ୟୁଟରକୁ ବନ୍ଦ କରିବା ପାଇଁ ମୁଖ୍ୟତଃ ଦୁଇଟି ଉପାୟ ଅଛି। ପ୍ରଥମଟି ହେଲା ଆମର ସାଧାରଣ ଉପାୟ, ସିଧା ଷ୍ଟାର୍ଟ ମେନୁକୁ ଯିବା, ପାୱାର ଆଇକନ୍ ଉପରେ କ୍ଲିକ୍ କରିବା ଏବଂ ତାପରେ ସଟ୍ଡାଉନ୍ ଚୟନ କରିବା। କିନ୍ତୁ ଆସନ୍ତୁ ଗୋଟିଏ ଚମତ୍କାର ସର୍ଟକଟ୍ ଶିଖିବା, ଯାହା ଅନେକ ସମୟ ବଞ୍ଚାଇଥାଏ। ଏହି ସର୍ଟକଟ୍ ଉପାୟରେ କିବୋର୍ଡରେ ଏକା ସଙ୍ଗରେ ଅଲ୍ଟ ଏବଂ F4 କୀକୁ ଦବାଇବାକୁ ହୁଏ। ଏହା କରିବା ମାତ୍ରେ ସ୍କ୍ରିନ୍ ଉପରେ ଏକ ପପ୍ ଆସିବ। ସେଠାରେ କେବଳ ଓକେ ଉପରେ କ୍ଲିକ୍ କରିଦେଲେ ମେସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ବନ୍ଦ ହୋଇଯିବ। ଅନ୍ୟପକ୍ଷରେ ଯଦି ମ୍ୟାକବୁକ୍ ବ୍ୟବହାର କରାଯାଉଛି, ତେବେ ତାକୁ ବନ୍ଦ କରିବାର ପ୍ରକ୍ରିୟା ମଧ୍ୟ ବହୁତ ସରଳ। ସିଷ୍ଟମ୍ ମେନୁ ବା ଆପଲ୍ ମେନୁରେ ଯାଇ ସଟ୍ଡାଉନ୍ ଅପସନ୍ ଖୋଜିବାକୁ ପଡ଼ିବ ଏବଂ ତାହା ଉପରେ ବାସ୍ ଥରେ କ୍ଲିକ୍ କରିଦେଲେ ଲ୍ୟାପଟପ୍ ସୁରକ୍ଷିତ ଭାବେ ବନ୍ଦ ହୋଇଯିବ। ମେସିନ୍ ଯେକୌଣସି ହେଉନା କାହିଁକି, ତାକୁ ବନ୍ଦ କରିବା ବେଳେ ଏହି ସଠିକ୍ ପ୍ରକ୍ରିୟାଗୁଡ଼ିକୁ ଅନୁସରଣ କରିବା ବହୁତ ଜରୁରୀ। ଆସନ୍ତୁ ଏକ ଛୋଟ ଚେକଲିଷ୍ଟ ମାଧ୍ୟମରେ ଦେଖିବା ଯେ ଆମେ କେତେ କିଛି ଶିଖିଗଲୁଣି। ପ୍ରଥମେ ମନିଟର, କିବୋର୍ଡ, ମାଉସ୍ ଏବଂ ସିପିୟୁ ଭଳି ଜରୁରୀ ଯନ୍ତ୍ରାଂଶଗୁଡ଼ିକୁ ଚିହ୍ନିବା ଶିଖିଲେ। ତାପରେ ଉଭୟ ଡେସ୍କଟପ୍ ଏବଂ ଲ୍ୟାପଟପ୍କୁ ସଠିକ୍ ଭାବରେ ଚାଲୁ କରିବା ଜାଣିଲେ। ଆଉ ଶେଷରେ ବିଶେଷ କରି ସେହି କମାଲର Alt+F4 shortcut ସମେତ ମେସିନ୍କୁ ସୁରକ୍ଷିତ ଭାବରେ ବନ୍ଦ କରିବା ମଧ୍ୟ ଶିଖିଗଲେ। ଜଣେ ବିଲକୁଲ ନୂଆ ଶିକ୍ଷାର୍ଥୀରୁ ଆରମ୍ଭ କରି କମ୍ପ୍ୟୁଟର ଚଲାଇବା ଶିଖିବା ପ୍ରକୃତିରେ ଏକ ବହୁତ ବଡ଼ ସଫଳତା। ଏବଂ ସବୁଠାରୁ ଶେଷରେ ଏହି ମୌଳିକ ହାର୍ଡୱେର୍ ଶିଖିବା ଏବଂ କମ୍ପ୍ୟୁଟର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇବା ପରେ ମନରେ ଏକ ନୂଆ ଉତ୍ସାହ ସୃଷ୍ଟି ହେବା ତଥ୍ୟ। ଏହି ନୂଆ ଜ୍ଞାନକୁ ବ୍ୟବହାର କରି ପରବର୍ତ୍ତୀ ସମୟରେ ଆମେ ଆହୁରି କେଉଁ ସବୁ ଅଦ୍ଭୁତ ଡିଜିଟାଲ ଦୁନିଆର ଅନୁସନ୍ଧାନ କରିପାରିବା, ଏହି ମଜାଦାର ଚିନ୍ତାଧାରା ସହିତ ଆଜିର ଏହି ବିଶ୍ଳେଷଣଟିକୁ ଆମେ ଏଇଠି ରଖିବା। ମନେ ରଖନ୍ତୁ, ପ୍ରକୃତ ଡିଜିଟାଲ ଯାତ୍ରା ତ ଏବେ ଯାଇ ଆରମ୍ଭ ହେଲା।